ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟି ପୋଢ଼ୁଆଁ ବା ପ୍ରଥମାଷ୍ଟମୀ। ଏହି ପ୍ରଥମାଷ୍ଟମୀର ପୂଜା ବିଧି ଓ ଆମେ କାହାକୁ ପ୍ରଥମାଷ୍ଟମୀ କରିଥାଉ ବା ପୋଢ଼ୁଆଁ କରିଥାଉ, ତା ଉପରେ ଆଜିର ଭିଡ଼ିଓଟି। ଆସନ୍ତୁ ଶୁଣିବା ଏହି ଭିଡ଼ିଓଟି ପ୍ରଥମାଷ୍ଟମୀ ଉପରେ। ଆମ ଓଡ଼ିଶାର ଏକ ବଡ଼ ପର୍ବ, ଯାହାର ନାମ ହେଉଛି ପ୍ରଥମାଷ୍ଟମୀ ବା ପୋଢ଼ୁଆଁ ଅଷ୍ଟମୀ। ପ୍ରଥମାଷ୍ଟମୀରେ ହେଉଥିବା ପୂଜା ଓ ବିଧି ବିଷୟରେ ମୁଁ ଯାହା କିଛି ମୋ ମା ଠାରୁ ଶିଖିଥିଲି ଓ ଆଉ ଯାହା କିଛି ମୋ ଶାଶୁ ମାଙ୍କ ଠାରୁ ଶିଖିଥିଲି, ତାହା ଆଜି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଆପଣମାନେ ଜାଣିଥିବେ, ପ୍ରଥମାଷ୍ଟମୀ ପର୍ବଟି ପଡ଼ିଥାଏ ମାର୍ଗଶିର ମାସ ଅଷ୍ଟମୀ ତିଥିରେ ପାଳନ କରାଯାଏ। ଶ୍ରୀମନ୍ଦିରରେ ପ୍ରଭୁ ବଡ଼ ଠାକୁର ବଳଭଦ୍ର ଓ ଜଗନ୍ନାଥ ମଧ୍ୟ ପୋଢ଼ୁଆଁ ହୁଅନ୍ତି। ଜଗନ୍ନାଥଙ୍କ ମାମୁଁ ଘର ନିଆଳିର ମାଧବାନନ୍ଦ ମନ୍ଦିରରୁ ଏହି ପୋଢ଼ୁଆଁ ଭାର ଆସିଥାଏ। ଆମ ଓଡ଼ିଶାର ସବୁ ଜାଗାରେ ପ୍ରଥମାଷ୍ଟମୀ ପୂଜାଟି ହୋଇଥାଏ। ଏହି ପର୍ବକୁ ସମସ୍ତଙ୍କ ଜାଗାରେ ଭିନ୍ନ ଭିନ୍ନ ଉପାୟରେ କରିଥାନ୍ତି। ଆମ ଜାଗାରେ ଯାହା ଅଛି, ମୁଁ ତାହା ଆପଣମାନଙ୍କୁ ଜଣାଇବି। ଆସନ୍ତୁ ଶୁଣିବା। ଏହି ପ୍ରଥମାଷ୍ଟମୀରେ ଘରର ବଡ଼ ପିଲା, ଯାହାକି ପ୍ରଥମ ପିଲା ଯିଏ, ସେ ପୋଢ଼ୁଆଁ ହୁଅନ୍ତି। ଏହି ପୋଢ଼ୁଆଁ ଭାର ମାମୁଁ ଘରୁ ଆସିଥାଏ। ପ୍ରଥମେ ଆଗ ମାମୁଁ ଘରୁ ପୋଢ଼ୁଆଁ ଭାର ଆସିଲେ ଏହି ପୂଜା ପଦ୍ଧତି ଆରମ୍ଭ କରାଯାଏ। ଏହି ପ୍ରଥମାଷ୍ଟମୀ ଭାରରେ ସମ୍ପୂର୍ଣ୍ଣ ବଡ଼ମାନେ ହିଁ ଏଥିରେ ପୋଢ଼ୁଆଁ ହୁଅନ୍ତି। ଘରର ଯିଏ ବଡ଼ ପିଲା, ତାଙ୍କୁ ପୋଢ଼ୁଆଁ ବା ପ୍ରଥମାଷ୍ଟମୀ କରାଯାଏ। ଏହି ପର୍ବରେ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠାଟି ଯେମିତି ହେଲେ ଘରେ ହୋଇଥାଏ। ଏହି ପିଠାଟିକୁ ମାଆମାନେ ଅତି ସ୍ନେହର ସହିତ ବହୁତ ସକାଳୁ ଉଠି, ପୁରା ରାତିରୁ ଉଠି ଏ ପିଠାକୁ କରିଥାନ୍ତି। ଏଇଟା ନୂଆ ଧାନର ଯେଉଁ ନୂଆ ଚାଉଳ ହୁଏ, ସେଇ ନୂଆ ଚାଉଳରେ ଚୁନା କରିକି ଏ ପିଠାକୁ କରାଯାଏ। ଆମେ ଯେଉଁ ପ୍ରଥମାଷ୍ଟମୀ ପୂଜାଟି କରିଥାଉ, ଏଇଟା ଠାକୁର ଘରେ ନଚେତ୍ ଆମର ଯେଉଁଠି ଚଉରା ବା ବୃନ୍ଦାବତୀ ରଖିଛି, ସେଇଠି କରିଲେ ଭଲ। ଏହି ପ୍ରଥମାଷ୍ଟମୀ ପୂଜାରେ ପ୍ରଥମେ ଆଗ ଆମେ ଗୋଟେ ପୂର୍ଣ୍ଣ କଳସ ବସେଇବା, ବା ପୂର୍ଣ୍ଣ କୁମ୍ଭ ଯାହାକୁ କହନ୍ତି କଳସ, ତାକୁ ବସେଇବା। ସେ ଜାଗା ଯେଉଁଠି ଆମେ ପୂଜା କରିବା, ତାକୁ ସମ୍ପୂର୍ଣ୍ଣ ଭାବେ ଶୁଦ୍ଧ ଭାବରେ ତାକୁ ଧୋଇ ପରିଷ୍କାର କରି ଶୁଦ୍ଧପୂତ ଭାବରେ ଗଙ୍ଗାଜଳ ଛିଞ୍ଚି, ତାପରେ ସେଠି ଗୋଟେ ପୂର୍ଣ୍ଣ କଳସଟିଏ ବସେଇବା। ସେଥିରେ ପ୍ରଥମେ କଳସ ତଳେ ଟିକେ ମୁରୁଜ ପକାଇବା। ତାପରେ ସେଥିରେ ଟିକେ ଅଳ୍ପ ଧାନ ଦେବା ଓ ଗୋଟେ ପିତ୍ତଳ ଘଡ଼ି ନେଇଥିବେ, ପିତ୍ତଳ ଘଡ଼ିରେ ଘଡ଼ିଏ ପାଣି ଦେଇ ତା ଉପରେ ଗୋଟେ ଆମ୍ବ ଡାଳ ରଖିବା। ଆମ୍ବ ଡାଳ ଉପରେ ଗୋଟିଏ ନଡ଼ିଆ ରଖିବା। ତା ଉପରେ କିଛି ଫୁଲ ଦେବା, ଗୁଆ ଦେବା, ସେଥିରେ କିଛି ଗଙ୍ଗାଜଳ ଛିଞ୍ଚିବା, ଟିକେ ଚନ୍ଦନ, ସିନ୍ଦୁର, କର୍ପୂର ଆଦି ସବୁ ଦେଇ ତାକୁ ଆଳତି କରିବା। ତାପରେ ଗୋଟେ କଦଳୀ ପତ୍ର ପକାଇବା। ସେଥିରେ ଦୁବ, ବରକୋଳି ପତ୍ର, ଫୁଲ, ଚନ୍ଦନ, ସିନ୍ଦୁର ଆଦି ସେ କଦଳୀ ପତ୍ରରେ ଦେବା। ତାପରେ ଯେଉଁ ଆମେ ପିଠା କରିଥିବା ଏଣ୍ଡୁରି ପିଠା, ସେହି ଏଣ୍ଡୁରି ପିଠାକୁ ସେଥିରେ ଦେବା। ତାପରେ ଆମେ ଠାକୁରଙ୍କୁ ପାଣି ଛଡ଼ାଇବା। ଏହି ପୂର୍ଣ୍ଣ କୁମ୍ଭ ଉପରେ ନୂଆ ବସ୍ତ୍ରଟିଏ ପକାଇବା। ଏହି ନୂଆ ବସ୍ତ୍ର ଆଗ ପୂର୍ଣ୍ଣ କୁମ୍ଭ ଉପରେ ଥୋଇବା। ତାପରେ ଆମ ଘରର ଯେଉଁ ବୃନ୍ଦାବତୀ, ତାଙ୍କ ପାଖରେ ନୂଆ ବସ୍ତ୍ରଟିଏ ପିନ୍ଧାଇବା। ତାପରେ ଆମ ଘରର ଠାକୁରଙ୍କୁ ପିନ୍ଧାଇବା। ତାପରେ ଯିଏ ଘରର ବଡ଼ ପିଲା, ତାଙ୍କୁ ସେଇ ନୂଆ ଡ୍ରେସ୍ ପିନ୍ଧାଇବା। ସମସ୍ତଙ୍କୁ ନୂଆ ବସ୍ତ୍ର ପିନ୍ଧାଇଲା ପରେ ଘରର ଯିଏ ପ୍ରଥମ ପିଲା, ତାଙ୍କୁ ପିନ୍ଧାଇବା ଓ ତାପରେ ସେଇ ପିଲାକୁ ଗୋଟେ ଆସନ ହେଉ କିମ୍ବା ପିଢ଼ାଟିଏ ହେଉ ପକାଇ ପିଲାକୁ ବସାଇବା। ପିଲାକୁ ଚନ୍ଦନ, ସିନ୍ଦୁର, ଗଙ୍ଗାଜଳ, ଦୁବ, ବରକୋଳି ପତ୍ର ଓ ଅରୁଆ ଚାଉଳ ଦେଇ ତାକୁ ଟିକେ ବନ୍ଦାପନା କରିବା। ତାପରେ ପିଲାକୁ ଟିକେ ଏଣ୍ଡୁରି ପିଠା ଖୁଆଇଦେବା, ଯେଉଁ ଏଣ୍ଡୁରି ପିଠା ଆମେ ଘରେ ବନେଇଥିବା। ଯେଉଁମାନେ ଚାହିଁଲେ କ୍ଷୀରି ବି ବନେଇ ପାରିବେ। ଯେଉଁମାନେ କ୍ଷୀରି ବନେଇ ପାରିବେ, ଯେଉଁମାନେ କ୍ଷୀରି ନ ବନେଇ ପାରିବେ, ଏଣ୍ଡୁରି ପିଠା ଖୁଆଇଦେଲେ ମଧ୍ୟ ହେବ। ଏହିପରି ରୂପେ ଠାକୁରଙ୍କୁ ଓ ପିଲାକୁ ବନ୍ଦାପନା କରି ପୂଜା ସମାପନ କରିବା। ମୁଁ ତ ଏହିପରି ପୂଜା କରେ, ଯେଉଁମାନେ ଯେମିତି କରନ୍ତି ସେମାନେ କରିବେ।